अपडेट नंबर 1 मकर संक्रांति और पोंगल पर्व लागि कटकणा जारी कले राज्य सरकार कोविड संक्रमण को आखिरे रखी राज्य सरकार मकर संक्रांति और पोंगल पर्व लागि कटकणा जारी करिछन्ते साधारणत ई अवसर रे श्रद्धालु मारे समुद्र तट नदी पुष्करणी अति निकट रे भेड़ जमाई थांते समान बुड़ पकाई थांते हेले एथर सब कटकणा को पारण करा जायछे एहा छोडा मंदिर रे सर्वसाधारण को पूजा अर्चना को पारण करा जायछे समस्त को घरे रही मकर संक्रांति और पोंगल पर्व पालन करिपा को जनसाधारण को अनुरोध करा जायछे अपडेट नंबर 2 आउ नहंती वरिष्ठ सिने अभिनेता मिहिर दास ओडिया चलचित्र चकतर चणाशुणा अभिनेता मिहिर दास परलोक होइछे चिकित्साधीन अवस्था कटक एक घरी हस्पिटाल देहांत होइछे मृत्यु बेल को 63 वर्ष बयस होता परलोक ओडिया सिने चकतर एक बड़ शून्यस्थान सृष्टि होइछे अपडेट नंबर 3 आसंता फेब्रुआरी 16 रु समग्र राज्य में 5 पर्यायर पंचायत निर्वाचन हो आज राज्य निर्वाचन कमिशनर पीथिपथ कार्यसूची घोषणा करने निर्वाचन आदर्श आचरण पीठ आज राज्यव्यापी लागू है राज्य में 5 पर्याय निर्वाचन फेब्रुआरी 16 18 20 22 व 24 तारीख में होपरी फेब्रुआरी 26 27 28 तारीख में भोट गणति समस्त ब्लक मुख्यालय जिला परिषद जनवरी हो भोट गणति समाप्त सह फेब्रुआरी 28 तारीख में ही आदर्श आचरण पीठ प्रत्याहार हो अपडेट नंबर 4 राजधानी भुवनेश्वर में पढ़ला हाट कटकणा एकाठी पशिपेनि व्यवसायी अलग अलग जगार पशिपे व्यवसायी सामाजिक दूरत पचार रखा हाट पर भिन्न स्थान चिन्हट हो कोरोनार प्रथम और द्वितीय लहर बेले जो हाट पशिता से पशिपर जोनाल डेप्युटी कमिशनर मैंने हाट पर जगह निर्णय करेंगे अपडेट नंबर 5 आसंता 24 घंटा मध्य राज्य अनेक जिले में प्रबल वर्षा संभावना रही भुवनेश्वर आंचलिक पाणीपाग केन्द्र पक्षर प्रकाश तेज कलाहांडी परगड़ संबलपुर देवगड़ पौध सुंदरगढ़ झारसुगुड़ा पलांकीर सुवर्णपुर आदि जिलार कोटी दुटी स्थान में प्रबल वर्षार संभावना रही है जिला को प्रबल वर्षा येलो वार्निंग जारी करस आज नुआपड़ा झारसुगुड़ा परगड़ सुंदरगढ़ केन्दुर देवगड़ अनुकूल कलाहांडी पलांकीर सुवर्णपुर पौध कंधमाल संबलपुर आदि जिलार गोटे दुटी स्थान में कालबैशाखी सह वज्रपात आशंका रही है सिपरी जानुरी आसंता कलाहांडी कंथमाल पौथ सुवर्णपुर नवरंगपुर नुआपड़ा पलांकीर अनुकूल ढेंकनाल केन्दुर मयूरभंज संबलपुर आदि जिलार गोटे दुटी स्थान में कालबैशाखी और वज्रपात आशंका रही है एथसत 13-14 तारीख मध्य कलाहांडी कंथमाल पौथ अनुकूल ढेंकनाल केन्दुर और मयूरभंज आदि जिलार गोटे दुटी स्थान में प्रबल वर्षा संभावना रही है एसबू जिला को आंचलिक पाणीपाग केन्द्र पक्ष येलो वार्निंग जारी कर आज 16 तारीख पर पाख मुख्यतः शुक्ला रही अनुमान अपडेट नंबर 6 5 पर्यायर हेब पंचायत निर्वाचन कोविड कटकणार हेब पंचायत निर्वाचन प्रार्थी भूल तथ्य देते दंडित हे बिना राली और बिना रोड शो रेब पंचायत निर्वाचन कौन राली को अनुमति मिलना निर्वाचन सभा हेबना भर्चुआल और डिजिटल प्लाटफर्म प्रार्थी प्रचार करेंगे विजय शोभा कटक लगी 5 जन को नहीं प्रार्थी घर को घर जाई प्रचार करेंगे टीका व नेगेटिव रिपोर्ट थिले ही भोटदान केन्द्र को प्रवेश अनुमति मिल कटक न मानिले दृढ़ कार्यानुष्ठान ग्रहण तेज कोविड पॉजिटिव चिन्हट लोके शेष घंटाक भितर मतदान अधिकार सब्यस्त करेंगे अपडेट नंबर 7 2 पर्यायर झारसुगुड़ा जिले में हेब त्रिस्तरीय पंचायत निर्वाचन एथपाई फेब्रुआरी 16 और 18 दुई दिन धार्य होता निर्वाचन विज्ञप्ति जनाई प्रथम पर्याय 16 तारीख में लईकारा कर्मीरा और झारसुगुड़ा ब्लक और द्वितीय पर्याय 18 तारीख में कोलापीरा लखनपुर ब्लक निर्वाचन होष्पत्ति अपडेट नंबर 8 नुआ मोड़ ने ब्रह्मपुर डाक्तर सुमिति तपस्विनी विवाह बिवाद केतेबेला सुमिति बापा तो पुणी केतेबेला सुमित ओडिशा हाइकोर्ट तरस्त होती मामला को नहीं आज हाइकोर्ट में पहुंची डाक्टर सुमित साहू अपील दाखल पर हाइकोर्ट आसीथिबा सूचना मिली ब्रह्मपुर जिला तोरा चाचा को निर्देश विरोध में हाइकोर्ट में अपील करिछंती सुमित गतकाली सुमिति बापा प्रमोद साहू हाइकोर्ट में एक मामला दायर करते आज सुमिति पक्ष रुजु अपील मामला अपडेट नंबर 9 जानुरी शेष सुधा शीर्ष छुईब तृतीय लहर भारत में कोरोना महामारी तृतीय लहर आरंभ हो मात्र किसी दिन मध्य देश में दैनिक संक्रमण 1.5 लाख टपि जाए आईआईटी कानपुर प्रोफेसर मनीन्द्र अग्रवाल कहते चलित मस संक्रमण आहरी द्रुतगति में वृद्धि पाव और मस शेष सुधा संक्रमण शीर्ष में पहुंच एपरिक तृतीय लहर संक्रमण स्तर द्वितीय लहर को टपिज कि जो द्रुतगति में संक्रमण पढ़ी शीर्ष को छुईब से ही गति में संक्रमण कमिपा आरंभ कर मार्च द्वितीय सप्ताह सुधा तृतीय लहर शेष हो से कही अपडेट नंबर 10 आय बहिर्भूत संपत्ति ठूल अभियोग में मयूरभंज एसपी कार्यालय में कार्यरत पुलिस कनेस्टबल निहारांचन दंडपाटा घरे चली भिजिलेंस रेड एकाथर 6 टीम प्राय 35 जन अफिसर जिलार 6 स्थान में चढ़ाऊ जारी रखिंट
ନିହାରଞ୍ଜନ ତଟପାଟ ତୀର୍ଘତନ ହେବ ଫିଜିଲାନ୍ସ କର୍ଣ୍ଣରେ ରହିଥିଲେ। ନିହାରଙ୍କ ପରିପାଳନାରେ ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ରହିଥିବା ବେଳେ ଅନେକ ଚାରିଚକିଆ ଓ ଦୁଇଚକିଆ ଗାଡ଼ି ମଧ୍ୟ ରହିଛି। କଟକ ଫିଜିଲାନ୍ସ ସେଲ୍ ପକ୍ଷରୁ ତାଙ୍କର ପୈତୃକ ଘର, ଶ୍ୱଶୁର ଘର, ନିଜସ୍ୱ ଘର ଓ ବ୍ୟବସାୟ ପ୍ରତିଷ୍ଠାନରେ ଏକ ସଂଖ୍ୟା ଚଢ଼ଉ ଜାରି ରହିଛି। ଫିଜିଲାନ୍ସ ଟିମ୍ ପକ୍ଷରୁ ନିହାରଙ୍କ ପାରିପଦା ସହରର ଭଞ୍ଜପୁରଠାରେ ଥିବା ଏକ ତିନିମହଲା କୋଠା, ଗୋଟିଏ ଦୋକାନ ଘର, ପୈତୃକ ଗାଁରେ ଥିବା ଏକ କୋଠାରେ ଚଢ଼ଉ ଜାରି ରହିଛି। କିଛିଦିନ ପୂର୍ବରୁ ନିହାରଞ୍ଜନ ଚାକିରିରୁ ଅବସର ନେବା ପାଇଁ ଆବେଦନ କରିଥିଲେ। ତାଙ୍କ ନାଁରେ ପୂର୍ବରୁ ବହୁଥର ଅଭିଯୋଗ ହୋଇଥିବା ବେଳେ ସେ ଫିଜିଲାନ୍ସ କାନରେ ରହିଥିଲେ। ଅପଡେଟ୍ ନମ୍ବର 11। ପୁଣି ରକ୍ତରଞ୍ଜିତ ହେଲା ସୁଲିଆ ଯାତ୍ରା। ସୁଲିଆ ଯାତ୍ରାରେ ପଡ଼ିଲା ବଳି। ବଲାଙ୍ଗୀର ଜିଲ୍ଲା ଦେଓଗାଁରେ ଆୟୋଜିତ ସୁଲିଆ ଯାତ୍ରାରେ ପଡ଼ିଛି ବଳି। ଗତକାଲି ବିଳମ୍ବିତ ରାତିରେ ଅନୁଷ୍ଠିତ ହୋଇଥିଲା ନିଶିପୂଜା। ନିଶିପୂଜା ସହିତ ଆରମ୍ଭ ହୋଇଥିଲା ସୁଲିଆ ଯାତ୍ରାର ନୀତିକାନ୍ତି। ଏହାପରେ ଖଇରିକୁଡ଼ା, ପଡ଼ଖଳ ଓ କୁମୁରିଆ ସାନଖଳାରେ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା ହେବା ପରେ ପଡ଼ିଛି ବଳି। ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ପାଟପତା ଶୋଭାଯାତ୍ରା ପରେ ବଳି ଦିଆଯାଇଛି। କୋଭିଡ୍ କଟକଣାରେ ନୀତିକାନ୍ତି ସମ୍ପନ୍ନ ହୋଇଛି। ଶାନ୍ତି ଶୃଙ୍ଖଳା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଅପଡେଟ୍ ନମ୍ବର 12। ପୂର୍ବତନ ମନ୍ତ୍ରୀ ଦୁର୍ଯ୍ୟୋଧନ ମାଝୀଙ୍କ ପରଲୋକ। ଓଡ଼ିଶା ସରକାରଙ୍କ ପୂର୍ବତନ ମନ୍ତ୍ରୀ ତଥା ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀ ଦୁର୍ଯ୍ୟୋଧନ ମାଝୀଙ୍କର ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱରରେ ପରଲୋକ ହୋଇଯାଇଛି। ଏନେଇ ତାଙ୍କ ପୁଅ କୃଷ୍ଣ ସିଂ ମାଝୀ ସୂଚନା ଦେଇଛନ୍ତି। ଅପଡେଟ୍ ନମ୍ବର 13। ଟାଟା ଗ୍ରୁପ୍ ହେବ ଆଇପିଏଲ୍ର ମୁଖ୍ୟ ପ୍ରାୟୋଜକ। 2022ର ଆଇପିଏଲ୍ କେତେକ ଦୃଷ୍ଟିରୁ ସ୍ୱତନ୍ତ୍ର ସାବ୍ୟସ୍ତ ହେବାକୁ ଯାଉଛି। ଚଳିତ ବର୍ଷ 8ଟି ତଳ ସ୍ଥାନରେ 10ଟି ଦଳ ଖେଳିବେ। ସେହିପରି ମୁଖ୍ୟ ପ୍ରାୟୋଜକ ବା ସ୍ପନ୍ସରସିପ୍ ଭାବରେ ଆଉ ଚାଇନିଜ୍ କମ୍ପାନୀ ଫିଫୋକୁ ଦେଖିବାକୁ ମିଳିବ ନାହିଁ। ଫିଫୋର ସ୍ଥାନ ନେବ ଭାରତୀୟ କମ୍ପାନୀ ଟାଟା। ଏନେଇ ସୂଚନା ଦେଇଛନ୍ତି ଆଇପିଏଲ୍ର ଚେୟାରମ୍ୟାନ୍ ବ୍ରିଜେଶ ପଟେଲ। ମଙ୍ଗଳବାର ବସିଥିବା ଆଇପିଏଲ୍ ଗଭର୍ଣ୍ଣିଂ କାଉନ୍ସିଲ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଟାଟା 2022 ଓ 2023 ପାଇଁ ମୁଖ୍ୟ ପ୍ରାୟୋଜକ ରହିବ। 2024 ପାଇଁ ପୁଣିଥରେ ଏଥିପାଇଁ ନିଲାମ ଡକାଯିବ। ଅପଡେଟ୍ ନମ୍ବର 14। ସଂକ୍ରମଣ ବଢ଼ିବା ସହ କଡ଼ା ହେଲା କଟକଣା। ଜାତୀୟ ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମଣ ଅନିୟନ୍ତ୍ରିତ ହେବାରେ ଲାଗିଛି। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ କଟକଣା କଡ଼ାକଡ଼ି କରୁଛନ୍ତି ସରକାର। ଆଜି ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଦ୍ୱାରା ଜାରି କରାଯାଇଥିବା ନୂତନ ଗାଇଡ୍ଲାଇନ୍ରେ କୁହାଯାଇଛି ଯେ ଅତ୍ୟାବଶ୍ୟକ ସେବା ସହିତ ଜଡ଼ିତ କାର୍ଯ୍ୟାଳୟ ବ୍ୟତୀତ ସମସ୍ତ ଘରୋଇ କାର୍ଯ୍ୟାଳୟ ବନ୍ଦ ରହିବ। ଏହା ସହିତ ସମସ୍ତ ରେସ୍ତୋରାଁ ଏବଂ ବାର୍ଗୁଡ଼ିକ ବନ୍ଦ ରହିବ। କେବଳ ପାର୍ସଲ ଏବଂ ଅନ୍ଲାଇନ୍ ବିତରଣକୁ ଅନୁମତି ଦିଆଯିବ। ପୂର୍ବରୁ 50% କର୍ମଚାରୀଙ୍କ ସହ ଘରୋଇ କାର୍ଯ୍ୟାଳୟ ଖୋଲିବାକୁ ଅନୁମତି ଦିଆଯାଇଥିବା ବେଳେ ଏବେ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ସମସ୍ତ କର୍ମଚାରୀ ଘରେ ରହି କାମ କରିବେ। ଜରୁରୀ ସେବାରେ ନିୟୋଜିତ ଥିବା କର୍ମଚାରୀ ହିଁ କେବଳ ଅଫିସ୍ ଆସିପାରିବେ। ଅପଡେଟ୍ ନମ୍ବର 15। ସତର୍କ ରହିବା ପାଇଁ ଲୋକଙ୍କୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ କରୋନା ବଢ଼ି ଚାଲିଥିବା ବେଳେ ଆଗାମୀ କିଛି ସପ୍ତାହ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସତର୍କ ରହିବା ପାଇଁ ଲୋକଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ୍ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ଟିକାକରଣକୁ ଜୋରଦାର କରିବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ସନ୍ଧ୍ୟାରେ ରାଜ୍ୟରେ କୋଭିଡ୍ ପରିସ୍ଥିତିର ସମୀକ୍ଷା କରିଛନ୍ତି। ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି ସାରା ଦେଶରେ କୋଭିଡ୍ର ତୃତୀୟ ଲହର ଖୁବ୍ ଜୋରରେ ବ୍ୟାପି ଚାଲିଛି। ଓଡ଼ିଶାରେ ମଧ୍ୟ ସଂକ୍ରମଣ ଦ୍ରୁତଗତିରେ ବଢ଼ୁଛି। ତେଣୁ ଆଗାମୀ କିଛି ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସତର୍କ ରହିବା ପାଇଁ ଜନସାଧାରଣ ଓ ପ୍ରଶାସନକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅପଡେଟ୍ ନମ୍ବର 16। ଗଞ୍ଜେଇକୁ ନେଇ ଧରପଗଡ଼ ଚାଲୁଥିବା ବେଳେ କେନ୍ଦ୍ର ସରକାର ଦିଲ୍ଲୀ ହାଇକୋର୍ଟଙ୍କ ଆଗରେ ବଡ଼ ବୟାନ ରଖିଛନ୍ତି। ଦେଶରେ କେବେ ହେଲେ ଗଞ୍ଜେଇକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଇ ନାହିଁ। ଆଇନ ଅନୁସାରେ ଏହାର ମେଡିକାଲ ଓ ବିଜ୍ଞାନ ଭିତ୍ତିକ ବ୍ୟବହାର ପାଇଁ ଅନୁମତି ଦିଆଯାଇଛି ବୋଲି କେନ୍ଦ୍ର ସରକାର କୋର୍ଟଙ୍କୁ ଅବଗତ କରାଇଛନ୍ତି। ଗଞ୍ଜେଇର ବ୍ୟବହାରକୁ ବିଭିନ୍ନ ପ୍ରସଙ୍ଗରେ ଆଇନଗତ ମାନ୍ୟତା ଦେବାକୁ ଗୋଟିଏ ଆବେଦନ ଦିଲ୍ଲୀ ହାଇକୋର୍ଟରେ କରାଯାଇଥିଲା। ଏହାର ଶୁଣାଣି ବେଳେ କେନ୍ଦ୍ର ସରକାର ଏପରି କହିଛନ୍ତି। ଅପଡେଟ୍ ନମ୍ବର 17। ଉତ୍ତରପ୍ରଦେଶ ବିଜେପିରେ ସଙ୍କଟ। ଘନ ଘନ ଦଳ ଛାଡୁଛନ୍ତି ମନ୍ତ୍ରୀ ବିଧାୟକ। ଆଗକୁ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଥିବା ବେଳେ ବିଜେପିକୁ ଏକ ଶକ୍ତ ଥକ୍କା ଲାଗିଛି। ବିଜେପିର ଚାରି ବରିଷ୍ଠ ନେତା ଓ ବିଧାୟକ ଦଳ ଛାଡ଼ି ସମାଜବାଦୀ ପାର୍ଟିରେ ଯୋଗ ଦେଇଛନ୍ତି। ସେମାନଙ୍କ ମଧ୍ୟରେ ରହିଛନ୍ତି ଉତ୍ତରପ୍ରଦେଶର ଶ୍ରମମନ୍ତ୍ରୀ ସ୍ୱାମୀ ପ୍ରସାଦ ମୌର୍ଯ୍ୟ, ଶାହାଜାନପୁର ବିଧାୟକ ରୋଶନଲାଲ ବର୍ମା, ବନ୍ଦା ବିଧାୟକ ବ୍ରିଜେଶ ପ୍ରଜାପତି, କାନପୁର ବିଧାୟକ ଭଗବତୀ ସାଗର। ଏହା ପୂର୍ବରୁ ବିଧାୟକ ମାଧୁରୀ ବର୍ମା, ରାଧାକୃଷ୍ଣ ଶର୍ମା ଓ ଦିଗ୍ବିଜୟ ନାରାୟଣ ଚୌବେ ମଧ୍ୟ ଦଳ ଛାଡ଼ି ସପାରେ ମିଶିଥିଲେ। ଅପଡେଟ୍ ନମ୍ବର 18। କାନ୍ଦିଲେ ରାଇମୋହନ, କହିଲେ ଆଉ ଶୁଣିବାକୁ ପାଇବିନି ସାଙ୍ଗ ଡାକ। ଓଡ଼ିଶାରେ ଘରେ ଘରେ ପରିଚିତ ଲୋକପ୍ରିୟ ଅଭିନେତା ମିହିର ଦାସଙ୍କର କାଲି ବିୟୋଗ ହୋଇଯାଇଛି। ତାଙ୍କ ଅକାଳ ବିୟୋଗରେ ଫାଙ୍କି ପଡ଼ିଛନ୍ତି ସାଥୀ କଳାକାର ତଥା ସାନ ଭାଇ ରାଇମୋହନ ପରିଡ଼ା। ସେ ଆଖିର ଲୋହକୁ ହାତରେ ପଛି କହିଛନ୍ତି, ମୁଁ ଶୁଣିବାକୁ ପାଇବି ନାହିଁ ସାଙ୍ଗ ଡାକ। ମିହିର ଦାସଙ୍କ ଶେଷ ଦର୍ଶନ କରିବାକୁ ଆସିଥିବା ବେଳେ ରାଇ ଭାଇ କହିଛନ୍ତି, ତା ଗୁଣ ଯେତେ ପଖାଣିଲେ ସରିବ ନାହିଁ, ରାତି ପାହିଯିବ। ସେ ମୋଠାରୁ 3-4 ବର୍ଷ ବଡ଼ ବୋଲି ମୁଁ ଭାଇ ପରି ଡାକୁଥିଲେ, ହେଲେ ସେ ଥିଲା ମୋର ସାଙ୍ଗ। ସେ ଯେଉଁଠି ଦେଖାଦିଏ ଡାକେ ସାଙ୍ଗ। ଏବେ ଆଉ ସେ ଡାକ ପାଇବି ନାହିଁ। ଏ ଡାକ ଆନନ୍ଦ ଫିଲ୍ମର ରାଜେଶ ଖାନାଙ୍କ ଡାକ ଭଳି ସବୁଦିନ ପାଇଁ ମନେ ରହିଯିବ। ଅପଡେଟ୍ ନମ୍ବର 19। ଆୟକର ରିଟର୍ଣ୍ଣ ଫାଇଲ୍ କରିବାର ଶେଷ ତାରିଖ ମାର୍ଚ୍ଚ 15କୁ ବୃଦ୍ଧି।
2021-22 ଆସେସମେଣ୍ଟ ବର୍ଷ ପାଇଁ ଆୟକର ରିଟର୍ଣ୍ଣ ଫାଇଲ୍ କରିବାର ଶେଷ ତାରିଖକୁ ମାର୍ଚ୍ଚ 15 ପର୍ଯ୍ୟନ୍ତ ପଠାଇ ଦିଆଯାଇଛି। ଏ ସମ୍ପର୍କରେ ଆଜି କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ଅର୍ଥାତ୍ ସିବିଡିଟି ପକ୍ଷରୁ ଟ୍ୱିଟ୍ କରି ଘୋଷଣା କରାଯାଇଛି। କୋଭିଡ୍ ମହାମାରୀର ତୃତୀୟ ଲହର ଆସିବା ଓ ଇଲେକ୍ଟ୍ରୋନିକ୍ ଫାଇଲିଂର ସମସ୍ୟା ଯୋଗୁଁ ଆୟକର ରିଟର୍ଣ୍ଣ ଫାଇଲ୍ କରିବାର ଶେଷ ତାରିଖକୁ ପୁଣି ପଢ଼ିବାକୁ ଦାବି ହୋଇ ଆସୁଥିଲା। ଏସବୁ ଦାବିକୁ ସମ୍ମାନ ଜଣାଇ ସିବିଡିଟି ପକ୍ଷରୁ ଶେଷ ତାରିଖକୁ ପଠାଇ ଦିଆଯାଇଥିବା କୁହାଯାଇଛି। ଅପଡେଟ୍ ନମ୍ବର 20। କରୋନା କାଳରେ ଆମେରିକୀୟ ଡାକ୍ତରମାନେ ଚିକିତ୍ସା ଜଗତରେ ଇତିହାସ ସୃଷ୍ଟି କରିଛନ୍ତି। ଆମେରିକୀୟ ଡାକ୍ତରୀ ଦଳ ଘୁଷୁରୀର ହୃଦୟକୁ ମାନବ ଶରୀରରେ ପ୍ରତିରୋପଣ କରିବାରେ ସଫଳ ହୋଇଛନ୍ତି। ଏଣିକି ଏହି ଟେକ୍ନୋଲୋଜି ମାଧ୍ୟମରେ ଲକ୍ଷ ଲକ୍ଷ ରୋଗୀଙ୍କ ଜୀବନ ବଞ୍ଚାଯାଇ ପାରିବ। ଜଣେ 57 ବର୍ଷ ବୟସ୍କ ବ୍ୟକ୍ତିଙ୍କ ଶରୀରରେ ଘୁଷୁରୀ ହୃଦୟ ପ୍ରତିରୋପଣ କରାଯାଇଛି। ଜେନେଟିକ୍ ରୂପାନ୍ତରିତ ପଦ୍ଧତିରେ ଏହାକୁ ସଫଳତାର ସହ ପ୍ରତିରୋପଣ କରାଯାଇଛି। ଏହି ଅସ୍ତ୍ରୋପଚାର ପରେ ଡାକ୍ତରମାନେ ସଫଳତା ପାଇବା ପରେ ଏହା ଚିକିତ୍ସା ବିଜ୍ଞାନରେ ବିରଳ ରେକର୍ଡ ସୃଷ୍ଟି କରିଛି ବୋଲି କୁହାଯାଉଛି।